ଜୟ ଜଗନ୍ନାଥ। ଆଜିର କବିତାଟି ହେଉଛି, କବିତାଟିର ନାମଟି ହେଲା କେବଳ ତୁମରି ପାଇଁ। କେବଳ ତୁମରି ପାଇଁ। କବିତାଟି ହେଲା, ନିର୍ମମ ଗ୍ରୀଷ୍ମ ସିଏ ତାର ହୃଦୟ ନାହିଁ, ପ୍ରିୟା ମୁଝେ ବସିଅଛି ତୁମ ବାଟ ଚାହିଁ। ଟିପି ଟିପି ବରସାର ମିଠା ମିଠା ସ୍ୱର, ପଚାରେ ସେ ଆଜି ମୋତେ ମୋ ପ୍ରିୟାର ଖବର। ବରଷା ସମାପ ପରେ ଶରତ ଯେ ଆସେ, ଶରତର ଆଗମନେ ପ୍ରିୟା ମୋର ହସେ। ହେମନ୍ତରେ ହିମ ପଡ଼ି ଘାସ ଦିଶେ ହୀରା, ସେ ହୀରାଠୁ ବି ସୁନ୍ଦର ମୋ ପ୍ରିୟାର ଚେହେରା। ଶୀତ ସୁମଧୁର ସିଏ ଅଭୁଲାତା ରାତି, ସେ ରାତିରେ ପାଏ ମୁହିଁ ତୁମ ପ୍ରେମ ରାତି। ଋତୁରାଜ ଅଟେ ସିଏ, ନାଁ ତା ବସନ୍ତ, ମୋ ପ୍ରିୟାକୁ ଦେଖି ମୋର ଦୂର ହୁଏ କ୍ଳାନ୍ତ। ମୋ ପ୍ରିୟାକୁ ଦେଖି ମୋର ଦୂର ହୁଏ କ୍ଳାନ୍ତ। ମୋ ପ୍ରିୟାକୁ ଦେଖି ମୋର ଦୂର ହୁଏ କ୍ଳାନ୍ତ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଏବଂ ହୃଦୟକୁ ଛୁଇଁଥିବ ନିଶ୍ଚିତ ଭାବରେ। ତ ଲାଇକ୍ କରିବେ ଆଉ କମେଣ୍ଟ ଦେବେ। ରହୁଛି, ଦେଖା ହେବା ପୁଣି ଏକ ନୂଆ କବିତା ନେଇ। ଜୟ ଜଗନ୍ନାଥ।